ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କରୋନା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିଲା ପର୍ବ, ବିଭିନ୍ନ କାର୍ଯ୍ୟ ପାଇଁ ଲାଗିଥିଲା କଟକଣା, କିନ୍ତୁ ଏ ବର୍ଷ ଧୁମଧାମରେ ପାଳନ ହେଉଛି ପର୍ବପର୍ବାଣି। ଦୀପାବଳିକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ, ବାଣ ବିକ୍ରି ଠାରୁ ନେଇ ଫୁଟାଇବା ପର୍ଯ୍ୟନ୍ତ ସମସ୍ତ ମନରେ ଭରି ରହିଛି ଆନନ୍ଦ। ଏପରିକି ବାଣ ଫୁଟାଇବା ପାଇଁ ଛୋଟଠାରୁ ବଡ଼ ସମସ୍ତେ ମନରେ ବେଶ ଆଗ୍ରହ। ଏହାରି ଭିତରେ ଦୀପାବଳିକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦୀପାବଳିରେ ଫୁଟାଇ ପାରିବନି ବାଣ, ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଏପରିକି ଯିବାକୁ ପଡ଼ିବ ଜେଲ୍। 6 ମାସ ଜେଲ୍ ଦଣ୍ଡ ସହ ଗଣିବେ 200 ଟଙ୍କା ଫାଇନ୍। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବାଣକୁ ନେଇ ଜାରି ହୋଇଛି ଅଧିକ କଟକଣା। ପୂର୍ବରୁ ଦିଲ୍ଲୀରେ କେବଳ ବାଣ ନିଷିଦ୍ଧ କରାଯାଇଥିଲା, କିନ୍ତୁ ଏବେ ଦିଲ୍ଲୀରେ ବାଣ ଫୁଟାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦୀପାବଳିରେ ଯଦି କେହି ବାଣ ଫୁଟାଇବେ ତେବେ ତାଙ୍କୁ 6 ମାସ ଜେଲ୍ ଏବଂ 200 ଟଙ୍କା ଜରିମାନା କରାଯିବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ ଯେକୌଣସି ସ୍ଥାନରେ ବାଣ ତିଆରି, ଗଚ୍ଛିତ ଏବଂ ବିକ୍ରି କରାଯାଉଛି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 5,000 ଟଙ୍କା ଜରିମାନା ସହ ବିସ୍ଫୋରକ ଆଇନର ଧାରା 9E ଅନୁଯାୟୀ 3 ବର୍ଷ ଜେଲ୍ ଦଣ୍ଡ ହେବ। ବାଣ କିଣିଲେ କିମ୍ବା ବାଣ ଫୁଟାଇଲେ 6 ମାସ ଜେଲ୍ ହେବ ବୋଲି ସତର୍କ କରାଇ ଦେଇଛନ୍ତି ମନ୍ତ୍ରୀ। ବାଣ ନିଷିଦ୍ଧ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 408 ଟିମ୍ ଗଠନ ହୋଇଛି। ଦିଲ୍ଲୀ ପୋଲିସ 210 ଟିମ୍ ଗଠନ କରିଥିବା ବେଳେ ରାଜସ୍ୱ ବିଭାଗ ଦ୍ୱାରା 165 ଟିମ୍ ଗଠନ ହୋଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଦ୍ୱାରା 33 ଟିମ୍ ଗଠନ ହୋଇଛି। ଅକ୍ଟୋବର 16 ସୁଦ୍ଧା ବାଣ ନିଷିଦ୍ଧ ସଂକ୍ରାନ୍ତ ନିୟମରେ 188 ଥର ଉଲ୍ଲଂଘନ ହୋଇଛି ଏବଂ 2,917 କିଲୋଗ୍ରାମ ବାଣ ଜବତ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁମାଣି ଟିଭି।